ବିକ୍ରମାଦିତ୍ୟଙ୍କ ପ୍ରତି ଶନିଙ୍କର କୋପ ଦୃଷ୍ଟି ଓ ଲକ୍ଷ୍ମୀଙ୍କ କୃପା। ଶୁକ ବିଳାସର କଥା ଶୁଣ ବିଜ୍ଞ ଜନେ, ଶନି ଲକ୍ଷ୍ମୀ ଚଳି ଗଲେ ଯେ ଯାହାର ସ୍ଥାନେ। କର୍ତ୍ତବ୍ୟ ବୁଦ୍ଧିରେ କାର୍ଯ୍ୟ କରନ୍ତେ ବିକ୍ରମ, ଦେବତାଏ କଲେ ତାଙ୍କୁ ଆନନ୍ଦେ ସମ୍ଭ୍ରମ। ଅନାଚାର ନଥିବାରୁ ତାହାର ଶରୀରେ, ପଶି ନ ପାରିଲେ ଅଙ୍ଗେ ଶନିଶ୍ଚର ଖରେ। ଶନି ମନେ ପାଞ୍ଚେ ବଡ଼ ସୁକୃତ ଏ ନୃପ, ଧାର୍ମିକ ଶରୀରେ ଦିଶୁ ନାହିଁ କିଛି ପାପ, ଆହା ନାହିଁ କିଛି ପାପ। ପ୍ରତିଜ୍ଞା କରି ମୁଁ କହି ଆସିଅଛି ଯାହା, କେଉଁ ଉପାୟରେ ପୂର୍ଣ୍ଣ କରିବଇଁ ତାହା। ଏମନ୍ତ ବିଚାରି ମନେ ମନେ ଶନିଶ୍ଚର, ଗୁପ୍ତେ ରହି ଛିଦ୍ରକୁ ଜଗିଲେ ତାହାଙ୍କର। ଏସବୁ ବିଷୟ କିଛି ନ ଜାଣି ରାଜନ, ଧର୍ମେ ଥାଇ କରୁଥାନ୍ତି ସମୟ ଯାପନ, ଆହା ସମୟ ଯାପନ। ଦୈବ ନିଯୋଗରୁ ଦିନେ ବିକ୍ରମ ଆଦିତ୍ୟ, ଭୁଞ୍ଜିବାକୁ ଯିବା ପାଇଁ କଲେ ପଦ ଧୌତ। ଚରଣ ଗୋଇଠି ଶେଷେ ଜଳ ନ ଲାଗିଲା, ସେହି ଛିଦ୍ରେ ଶନି ରାଜା ଅଙ୍ଗେ ପ୍ରବେଶିଲା। ସହଜେ ତ ଭୟାବହ ଅଟେ ଶନି ନାମ, ଅଙ୍ଗେ ପଶିବାରୁ ଘଟାଇଲା ହୀନିମାନ। ସେହି ଦିନୁ ନୃପ ଦେହେ ରୋଗ ଗଲା ଭରି, କ୍ରମେ ଦିନୁ ଦିନୁ ହୋଇ ଗଲେ ହତଶିରୀ। ବାତୁଳ ପରାଏ ହୋଇ ରାଜା ହେଲେ କ୍ଷୀଣ, ନିୟମରେ ନ କରିଲେ ଶୟନ ଭୋଜନ, ଆହା ଶୟନ ଭୋଜନ। ଆପଣାର ଧର୍ମ କର୍ମ ତ୍ୟାଗ କରି ହେଳେ, ବନ୍ଧୁମିତ୍ର ସୁହୃଦଙ୍କୁ କ୍ରୋଧେ ବରଜିଲେ। ପାତ୍ରମନ୍ତ୍ରୀ ଅମାତ୍ୟ ବା ରହିଥିଲେ ଯେତେ, ପାଶୁ ତଡ଼ି ଦେଲେ ତାଙ୍କୁ କୋପ କରି ଚିତ୍ତେ, ଆହା କୋପ କରି ଚିତ୍ତେ। ମିତ୍ରଜନଙ୍କର ସଙ୍ଗେ କଲେ ବାଦ ଦ୍ୱନ୍ଦ୍ୱ, ଯେହିତ କହିଲା ତାକୁ ମଣିଲେ ଯେ ମନ୍ଦ। ରାଜକୋଷେ ସଞ୍ଚା ଯେତେ ଧନ ରତ୍ନ ଥିଲା, ପଶା ଖେଳି ହାରିଲେ ତା ସବୁ ଉଡ଼ିଗଲା। ଅନାବୃଷ୍ଟି ହେଲା ରାଜ୍ୟ ହେଲା ଅପାଳକ, ପ୍ରଜାଗଣ ନାଶ ଗଲେ ପଡ଼ିଲା ଦୁର୍ଭିକ୍ଷ, ଆହା ପଡ଼ିଲା ଦୁର୍ଭିକ୍ଷ। ମହା ମହା ଉତ୍ପାତ ଜନମିଲା ଯେତେ, ତାହା ଗୋଟି ଗୋଟି କରି କହିବଇଁ କେତେ। ଏ ଘଟଣା ଦେଖି ବିଚାରଇ ଭାନୁମତୀ, ଶନିଙ୍କ କୋପ ଦୃଷ୍ଟିରେ ପଡ଼ିଲେ ନୃପତି। ନୋହିଲେ କାହିଁକି ରାଜା ଏପରି ହୁଅନ୍ତେ, ନୀରଜ ନୟନା ବସି ରୋଦନ୍ତି ନିରତେ। ପତିଙ୍କୁ ଅନେକ ମନେ କହିଲେ ବୁଝାଇ, ନୃପତି ତାଙ୍କର କଥା କାନେ ନ ଶୁଣଇ। କିଛି କାଳ ଅନ୍ତେ ପୁଣି ଶନି ବିଚାରଇ, ଘରେ ଥାଇ ରାଜା ମୋତେ ଚିହ୍ନି ପାରୁନାହିଁ। ରାଜ୍ୟ ନେଇ ବନେ ତାକୁ ରଖିବି ମୁଁ ଯେବେ, ବିକ୍ରମ ରାଜନ ଗର୍ବ ଖର୍ବ ହେବ ତେବେ। ଏତେକ ବିଚାରି ମନେ ପାଞ୍ଚି ଶନିଶ୍ଚର, ରାଜାଙ୍କୁ ସେ କରାଇଲେ ରାଜ୍ୟରୁ ବାହାର। ନ ଚିହ୍ନନ୍ତି ରାଜ୍ୟ ଲୋକେ ଦେଉଥାନ୍ତି ଗାଳି, କେ ଦୁଆରୁ ଘଉଡ଼ାଇ କେ ପକାଏ ଧୂଳି। ଏସନେକ ଅବସ୍ଥାକୁ ତାହାଙ୍କର ଦେଖି, ଜାଣିବା ଶୁଣିବା ଲୋକେ ବିଚାର କରନ୍ତି। ଲକ୍ଷ୍ମୀ ଛାଡ଼ିଗଲେ ଶନି ଘଟାଇଲା ଏହା, ଯା ଭାଗ୍ୟରେ ଯାହା ଥାଏ ଭୁଞ୍ଜଇ ସେ ତାହା। ଭିକ୍ଷୁକ ହୋଇଣ ରାଜା ବୁଲି ଦ୍ୱାର ଦ୍ୱାର, ଦୁଇ ତିନି ଦିନ ଥରେ କରନ୍ତି ଆହାର। କ୍ରମେ ଦେଶ ତ୍ୟାଗ କରି ବୁଲିଲେ ସେ ବନେ, ପୁଣି କୋପ କରି ଶନି ବିଚାରିଲେ ମନେ। ଏଥିରୁ ଅଧିକ ଦୁଃଖ ନ ଦେଲେ ଏହାକୁ, କେବେ ନ ଜାଣିବ ଏହି ମୋର ପ୍ରଭାବକୁ। ଏତେ ଭାବି ମାୟାରେ ହୋଇଲେ ଅଜଗର, ପ୍ରବେଶ ହୋଇଲେ ଯାଇ ଉଦରେ ରାଜାର। ଦିନୁ ଦିନ ବଢ଼ିଲା ନୃପତିଙ୍କ ଉଦର, ଅଙ୍ଗମାନ ହେଲା ମୃତ ପିଣ୍ଡ ପରକାର। ଘୁଷୁରିଲା ପରି ହୋଇ ଭ୍ରମନ୍ତେ ସେ ବନ, କଣ୍ଟା ବାଜି ଚିରି ହୋଇଗଲା ଅଙ୍ଗମାନ। ବହୁତ କଷଣ ଭୋଗିବାରୁ ନରପତି, ବିକଳେ କାନ୍ଦିଣ କଲେ ଶନିଙ୍କର ସ୍ତୁତି, ଆହା ଶନିଙ୍କର ସ୍ତୁତି। ତଥାପି ସେ କ୍ରୂର ଗ୍ରହ ଦୟାନବହୀଣ, ଦୁଃଖ ଦେଲେ ଦେଖାଇବା ପାଇଁ ବଡ଼ପଣ। ପୁନଃ ବିଚାରିଲେ ୟାକୁ ନ ମାରି ଜୀବନେ, ମୃତ୍ୟୁ ଭଳି ଦୁଃଖ ଦେଇ ବୁଲାଇବି ବନେ। ଏତେ ପାଞ୍ଚି ସ୍ୱର୍ଣ୍ଣବତୀ ନଦୀର ଗର୍ଭକୁ ଫିଙ୍ଗିଦେଲେ ସୂର୍ଯ୍ୟ ସୁତ ଧରି ସେ ନୃପଙ୍କୁ। ଜଳରେ ପଡ଼ିଣ ନୃପ ଭାବିଲେ ମନରେ, ଏ ଦୁର୍ଦଶା ପାଉଅଛି ଶନିଙ୍କ କୋପରେ। ଯେବେ ସତ୍ୟ ଧର୍ମ ବଳ ଥିବ ମୋର ଠାରେ, ତେବେ ନିଶ୍ଚୟ ଏଥିରୁ ହୋଇବି ଉଦ୍ଧାରେ। ଏହିପରି ଧୈର୍ଯ୍ୟ ଧରି ମନେ ସେ ନୃପତି, ଶିରେ କର ଯୋଡ଼ି କଲେ ଲକ୍ଷ୍ମୀଙ୍କର ସ୍ତୁତି। ବିଷ୍ଣୁ ପାଟରାଣୀ ତୁମ୍ଭେ ଅଟ ଲୋକମାତା, ତୁମ୍ଭେ ଦୟା କଲେ ଦୂର ହୁଏ ଦୁରାବସ୍ଥା, ହୁଏ ଦୁରାବସ୍ଥା। ଗଭୀର ଜଳକୁ ଶନି ଦେଇଛି ଫୋପାଡ଼ି, ତୁମ୍ଭେ ରକ୍ଷା ନ କଲେ ମୁଁ ଗଲି ନିଶ୍ଚେ ବୁଡ଼ି। ପହଁରି ଯିବାକୁ ମୋର ଅଙ୍ଗେ ନାହିଁ ବଳ, ବନେ ବୁଲାଇଣ ଶନି କରିଛି ଦୁର୍ବଳ। ଧର୍ମ ନ୍ୟାୟ କଲେ ଯେବେ ଦୁର୍ଦଶା ପଡ଼ିବ, କହ କି ପ୍ରକାରେ ତୁମ୍ଭେ ସମ୍ମାନ ଲଭିବ, ଆହା ସମ୍ମାନ ଲଭିବ। ଲକ୍ଷ୍ମୀ କି ଏମନ୍ତେ ସ୍ତୁତି କରିବା ଶୁଣନ୍ତେ, ପୁଣି ଶନିଶ୍ଚର ମହାକୋପ କରି ଚିତ୍ତେ। ରାଜାକୁ ନିର୍ଦ୍ଦୟ ଭାବେ ବୁଡ଼ାଇଲେ ଜଳେ, ସାତଥର ଶିଙ୍ଗି ବୁଡ଼ା ଦେଲେ ବାରମ୍ବାରେ। ଏହିପରି ଘୋର କଷ୍ଟ ପାଇଲେ ବହୁତ, ପ୍ରାଣ ଉତ୍କଣ୍ଠିତ ହେବା ଦେଖି ସୂର୍ଯ୍ୟ ସୁତ। ପ୍ରାଣେ ନ ମାରିଣ ନେଇ ଲଗାଇଲେ କୂଳେ, ଜଳରୁ ବାହାରି ରାଜା କୂଳେ ବିଶ୍ରମିଲେ। ସେ ସମୟେ ହେଲା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି, କ୍ରମେ କ୍ରମେ ନୃପତିଙ୍କ ମେଣ୍ଟିଲା ଅରିଷ୍ଟି। କ୍ଳାନ୍ତ ଦୂର ହୁଅନ୍ତେ ସେ ମହାରାଷ୍ଟ୍ର ଗଲେ, ପ୍ରଫୁଲ୍ଲକ ହୋଇ ସୂର୍ଯ୍ୟ ଅସ୍ତଗାମୀ ହେଲେ।